कॉन्सेप्ट एगुडा को एगुडा को काम गुनु हो गोटाए लोक सेतु गला नंदु को माया देवी भेष कर नहीं आसो बोली एपर्तंत तार देखा एम कौन पिंधौ कि अरे जगु भाई तुम्हें कहीं चिंता करुछ तुम्हें खाली मूड बनाओ और माल रो मजा नहीं आस एटिक आस एपटे तुम मुड पड़ सेपटे मायादेवी नाच जम जगु भाई से आसला भितर मुझे गोटे पैक बन देना निशारे नाचर कि मजा नंदु साला बहुत हैरान कला मो भाई नवीन को से बहुत हैरान कर आज पुओ को एमती नचे एमती नचे नाचु थब मजा नौ थब एबे जानिबो ए जगु सहित पंगा ने कौन हुए आओ गुटे बार दिशुचु एमती किंतु बहुत स्मार्ट हाँ टाइट रे बांधि छु तो जगु दादा होश आसवा पूर्व आपको ये जवाक पड़ो चल एवा के सब आड़े तो ताला पड़ी पड़ी कौन हम जदि लक भांगा तो आवाज आसवा कौन करवा शुण बाथरूम स्कैलाइट बाटे गड़ी की जाए पारू तो हाँ पारि तम सेपटे अरे मो चिंता छाड़ एमती सब बाटे पड़ जा मोर रेगुलर हैबिट ए काम मत डिग्री मिली तू जम करू तो हाँ तमेंपर नगले मत नाज लगे अब नाज फाज नुहे नगले मरबू रही मरबी देले बचले पचे बचे मरले पचे मर तो बाथरूम बाटे बाहर आमको वाल को डेक जावाक पड़ो चल मैंने तो मुहूर्त बात करने अपेक्षा करुचु कौन चल
ତମେ ତମେ ଏଠୁ କାହିଁକି କୁଦୁଥିଲ? ତମ ସାଙ୍ଗରେ ଆଉ ଗୋଟେ କିଏ ଥିଲା? ନାଇଁ ତ, ଆକ୍ଚୁଆଲି ମୁଁ ଫିଲ୍ମ ସୁଟିଂ ପାଇଁ ରିହର୍ସଲ୍ କରୁଥିଲି। ଏତେ ଜମ୍ପ କରେଗା ତୁ କେସେ ଲାଗେଗା? ବଢିଆ ଲାଗୁଛି, ଦେଖୁନ ମତେ କେମିତି ଲାଗୁଛି। ସେ କଥା ଛାଡ, ତମେ ଏଇଠି କ'ଣ କରୁଛ? ଭିତରେ ଗୋଟେ ମସ୍ତ ଡ୍ୟାନ୍ସ ପ୍ରୋଗ୍ରାମ ହବାର ଅଛି। ଆରେ ମୁଁ ଯିବି ବୋଲି ତ ଆସିଛି, ମାତ୍ରକ ବାହାରେ ତାଲା ଝୁଲୁଛି, ଭିତରକୁ ପଶିବି କେମିତି? ମୁଁ ଯେମିତି ଆସିଲି ତମେ ସେମିତି ପଶିଛ, ଏପଟେ ଡେଇଁକି। ଏବେ ତମେ ଆଉ ଜଗୁ ମିଶିକି ଡ୍ୟାନ୍ସ କର, ହମ୍ ତ ଚଲେ ଅପନେ ଘର, ଚାଲ ନନ୍ଦୁ। ସାର୍ କ'ଣ ହେଇଛି, ଟେନ୍ସ ଥିଲା ଭଳିଆ ଲାଗୁଛୁ, ଗୁଞ୍ଜନର ଦେହ ଠିକ ଅଛି ତ? ହଁ ସିଏ ଠିକ ଅଛି, ଆଉ ଏବେ ରେଷ୍ଟ ନଉଛି। କିନ୍ତୁ ମୋ ଭାଇ, ଏ ନନ୍ଦୁବାଲା ଟେନସନ୍ ମୋତେ ଭାରି ହଇରାଣ କଲାଣି। ଗୁଞ୍ଜନକୁ କେତେ ଆଉ ମିଛ କହିବି, ଆଜି ତ ରଞ୍ଜନା ଆସି ତାକୁ ସବୁ କହିଦେଇଥିଲା ବୋଲି ଜାଣ। ଭାଗ୍ୟ ଭଲ ମୁଁ ରାଇଟ୍ ଟାଇମ୍ରେ ପହଞ୍ଚିଗଲି, ନହେଲେ ସିଏ ଆଜି ସବୁ ଜାଣିଦେଇଥାନ୍ତା। ସରି ଓଷା, ତୋତେ ଏତେ କଷ୍ଟ କରିବା ପାଇଁ ପଡ଼ୁଛି, କିନ୍ତୁ ମୁଁ ବି ଆଉ କ'ଣ କହିପାରିବି କହ, ନା ଗୁଞ୍ଜନକୁ ସତ କହିହେଉଛି ନା ନନ୍ଦୁର କିଛି ପତା ମିଳୁଛି। ଆଚ୍ଛା ଉଦ୍ଭବ, ତୁ ଗୋଟେ କାମ କରୁନୁ, ଗୁଞ୍ଜନକୁ ତ କାଲି ହସ୍ପିଟାଲ ନେବୁ ବ୍ୟାଣ୍ଡେଜ୍ ଖୋଲିବା ପାଇଁ, ତାପରେ ତାକୁ ହନିମୁନ୍ ପାଇଁ ନେଇ କିଛି ଦିନ ଦୂରକୁ ପଳା। ତୁ ଯୋଉଟା କହୁଛୁ ସେଇଟା କ'ଣ ଏବେ ପସିବଲ୍ ହେଇପାରିବ? କାହିଁକି ପସିବଲ୍ ନୁହେଁ? ତୁ ବୁଝୁନୁ, ଏବେ ଗୁଞ୍ଜନର ବ୍ୟାଣ୍ଡେଜ୍ ଖୋଲା ହେଲେ ବି ତାକୁ ଏଇନା ସନ୍ଲାଇଟ୍କୁ ଛାଡ଼ି ହେବନି, ତା ଛଡ଼ା ଡଷ୍ଟ ଇନଫେକ୍ସନ୍ର ଭୟ ଅଛି, ତାକୁ ଏଇନା ପୁରାପୁରି ଏବେ ଭଲ ହେବା ପାଇଁ ଆହୁରି ମିନିମମ୍ ମାସଟେ ଲାଗିବ। ତାହେଲେ ତ ପ୍ରୋବ୍ଲେମ୍ ବଢ଼ିଗଲା ବୋଲି ଜାଣ, ଗୁଞ୍ଜନର ବ୍ୟାଣ୍ଡେଜ୍ ଖୋଲା ହେଲେ ସେ ରୁମ୍ ଛାଡ଼ି ଘରେ ବୁଲିବ, ଆଉ ତାଠୁ ସତ ଲୁଚି ରଖିବା ବଡ଼ ମୁସ୍କିଲ ହେଇଯିବ। ଆଶା କରୁଛି କାଲି ସୁଦ୍ଧା ନନ୍ଦର ଖବର ମିଳିଯାଉ, ଆମେ ଭଗବାନଙ୍କ ପାଖରେ ବାସ୍ ଏତିକି ପାଇଁ ହିଁ ପ୍ରାର୍ଥନା କରିପାରିବା। ତୁ ଠିକ କହୁଛୁ, ହଉ ତୁ ଯା ଫ୍ରେଶ ହେଇକି ଆ, ମୁଁ ତୋ ପାଇଁ ନ ଖାଇକି ୱେଟ୍ କରୁଛି। ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ଫ୍ରେଶ ହେଇକି ଆସୁଛି। ବିଶ୍ୱାସ କରିପାରୁନି, ଆଇ ଥିଙ୍କ ଏ କଥାଟା ମୋତେ ଗୁଞ୍ଜନକୁ ଜଣାଇବାକୁ ପଡ଼ିବ, କିନ୍ତୁ ଏବେ କେତେ ତାର ସର୍ଜରୀ ସରିଛି ସବୁ ଜାଣିବା ପରେ ସହିତ ନା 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 ତାକୁ ଏସବୁ କହିଲେ ଷ୍ଟ୍ରେସ୍ ଦେବାଟା ଠିକ୍ ହେବନି। କ'ଣ କରିବି କ'ଣ କରିବି, ତାକୁ କହିବ ତା ଠିକ ହବନି, ମୋତେ ଗୁଞ୍ଜନ ପୁରା କ୍ଲିଅର ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ।
ଡାଇରେକ୍ଟର କହୁଥିଲା ଏଠି ନାଚ ହଉଥିବ ବୋଲି, ଏଠି ତ କେହି ଦେଖାଯାଉନାହାନ୍ତି, ଉପରେ ବି କେହି ନାହାନ୍ତି, କୁଆଡ଼େ ଗଲେ ସବୁ? ତୋ ଚକ୍କରରେ ମୁଁ ଏତିକି ଦୌଡ଼ିଲି, ମୋ ଜୀବନରେ କେବେ ଦୌଡ଼ି ନଥିଲି। ମୁଁ ଆମ ଗାଁ ଥିଲା ବେଳେ କେତେ ଦୌଡ଼ୁଛି, ୟାଠୁ ବେଶୀ। ଓଏ, ସେ କ୍ରେଡିଟ ଦେଖିବାର ଏବେ ଦରକାର ନାହିଁ। ମୋତେ କହ, ତୁ ସେମାନଙ୍କ ହାତରେ ଫସିଲୁ କେମିତି? ତୁ ତ ସେଦିନ ଘରକୁ ଯାଉଥିଲୁ। ମୋତେ ସେଦିନ ପିଟାପିଟି କରି ଚାଲିଗଲେ, ମୁଁ ଘରକୁ ଯିବାକୁ ବାହାରିଥିଲି, ହଠାତ୍ ଗୋଟେ ଅଟୋ ଆସି ରହିଲା, ମୋତେ କହିଲା ନେଇକି ଘରେ ଛାଡ଼ିଦେବ। ମୁଁ ଆଉ ଚାଲି ପାରୁନଥିଲି ନା, ତା କଥାରେ ହଁ ମାରିଦେଲି। ମୁଁ ଯାଇ ଅଟୋ ଭିତରେ ବସୁ ବସୁ ଗୋଟେ ଚକାଟେ ମୋତେ କ'ଣ ଶୁଙ୍ଗେଇ ଦେଲା। ମୁଁ ତ ଅଚେତ ହେଇଗଲି, ମୋ ଚେତା ହେଲା ବେଳକୁ ମୁଁ ଜଗୁଆଟରେ ବନ୍ଧା ହେଇ ପଡ଼ୁଛି। ବନ୍ଧା ହେଇଥିଲୁ, ନିଜକୁ ବହୁତ ଇଣ୍ଟେଲିଜେଣ୍ଟ ଭାବୁଥିଲୁ। ମୁଁ ଯଦି ନଥାନ୍ତି ଆଜି ଏତେବେଳେ ତୁ ନଥାନ୍ତି। ମାଛ ମାରିଦେବେ କେମିତି, ମୋ ଯେତେବେଳେ ଯାହା ଭାଗ୍ୟ ଥିବ ସେଇଆ ହବ ନା। ଆଉ ତତେ ବଞ୍ଚେଇଲି ମୁଁ, ଆଉ ତୁ ଭାଗ୍ୟକୁ କ୍ରେଡିଟ ଦଉଛୁ। ମାନେ ଏ ମୋ ପାଖରେ ଟାଇମ୍ ନା ତତେ ଇଂଲିଶ ପଢ଼େଇବା ପାଇଁ, ସେ ମୋ ପାପାଙ୍କର କାମ। ମୋତେ ବୋକା ନୁହଁ, କିଛି ବୁଝିପାରିବିନି। ମୁଁ ବୁଝୁଛି ଯେ ତମେ ଯାହା କହିଲ ତା ମାନେ ହଉଛି ତାଙ୍କୁ, ସେଇଆ ନା? ଦେବିକା, ମୋ ଭାଗ୍ୟରେ ତମେ ସାହାଯ୍ୟ କରିବ ବୋଲି ଲେଖା ଥିଲା, ସେଇଥିପାଇଁ ପୁରା ତମେ ଆସି ମୋତେ ଉଦ୍ଧାର କଲ। ବାସ୍ ବାସ୍, ସେତିକି ଥାଉ, ତୋ ଭାଗ୍ୟ ସାଙ୍ଗରେ ମୋ ଭାଗ୍ୟର ସମ୍ପର୍କ କେବଳ ଏତିକି, ମୁଁ ତତେ ନେଇ ତୋ ଘରେ ପହଞ୍ଚେଇ ଦେବି। ବାସ୍, ତାପରେ ତୋର ମୋର କିଛି ଲେନା ଦେନା ନାହିଁ। ଆଉ ହଁ, ତାପରେ ତୁ କେବେ ବି ମୋ ସାମ୍ନାରେ ଆସିବାକୁ ଚେଷ୍ଟା କରିବୁନି। କେବେ ଆସିବିନି, ହେଲେ ମୋତେ ଗୋଟେ କଥା କୁହ, ତମେ ଏତେ ଘୃଣା କାହିଁ କରୁଛ ଯେ? କାହିଁକି ମୋତେ ସବୁବେଳେ ଗାଉଁଲି ଗାଉଁଲି କହିକି ଅପମାନ ଦଉଛ କହିଲ? କୁହ, କାହିଁକି ମୋତେ ଏମିତି କହୁଛ? ମୁଁ ତମର କ'ଣ ଦୋଷ କରିଛି ଯେ? ଅବେ, ମୁଁ ଭେଜା ଖରାପ କରନା,
ଏସବୁ କ୍ୱେଶ୍ଚନ୍ର ମୁଁ ଆନ୍ସର୍ ଦେଇପାରିବିନି। ଏବେ ସବୁ ଫାଲତୁ ଗପ ଛାଡ଼ ଆଉ ଚାଲ। କି କେମିତିକା ଝିଅ କେଜାଣି ଆଗକୁ ମୋ ସାଙ୍ଗରେ ଝଗଡ଼ା କଲା, ପୁଣି ମୋତେ ବଞ୍ଚେଇକି ଆଣିଲା, ଏବେ ପୁଣି ମୋତେ ଗାଳି କରୁଛି। ମୁଁ ବୁଝିପାରୁନି ଇଏ ଭଲ ନା ଖରାପ। ଆମେ କ'ଣ ଭାବୁଛୁ? ଚାଲ ଶୁଣ, ଆମକୁ ବହୁତ ବାଟ ଯିବାର ଅଛି ଆଉ ଆମ ପାଖରେ ଭେହିକିଲ୍ ବି ନାହିଁ। ତମ ବାବାଙ୍କୁ ଫୋନ୍ କରୁନା, ସିଏ ଆସି ଆମକୁ ନେଇଯିବେ। ତମ ପାଖରେ ତ ଫୋନ୍ ବି ଅଛି। ଓ ପ୍ଲିଜ୍, ମୋତେ ଆଉ ପାଠ ପଢ଼ା ନା, ମୁଁ ବାପାକୁ ଫୋନ୍ କରିବି ଆଉ ସେ ପୋଲିସକୁ କହିଦେବେ, ଆଉ ପୋଲିସ ଆସିକି ତତେ ନେଇଯିବେ, ଆଉ ତାପରେ ସବୁ କ୍ରେଡିଟ୍ ବି ପୋଲିସ ନେବ ତତେ ସେଭ୍ କରିଲା ବୋଲି। ଆରେ ମୁଁ ଏତେ କଷ୍ଟ କଲି, କ୍ରେଡିଟ୍ଟା ମୁଁ ନେବି, ଅଣ୍ଡରଷ୍ଟାଣ୍ଡ? ବାସ୍ ସିଧା ମୋ ପଛେ ପଛେ ଚାଲ, ନୋ ଡାଇଲଗ୍ ବାଜି। ଶୁଣ, ସାମ୍ନା ରୋଡ଼ରେ କିଛି ଗାଡ଼ି ମିଳିଲେ ଲିଫ୍ଟ ନେଇକି ଯିବା, ଚାଲ କମ ଅନ୍। ଉଦ୍ଧବ ସେତେ ବଡ଼ ଡାଇନିଂକୁ ଗଲେଣି, ଏ ଯାଏ ଆସିଲେନି। ଗୁଞ୍ଜନ, ତୁ ବି ପାଗଳିଙ୍କ ଭଳି କଥା କହୁଛୁ। ଆରେ ସିଏ ତ ଘରେ ଅଛନ୍ତି, ଖାଲି କ'ଣ ତୋରି ପାଖରେ ବସି ଗପ କରୁଥିବେ? ଘରେ ତ ପୁଣି ଅନ୍ୟମାନେ ଅଛନ୍ତି, ବାପା ମା ଉଷାଦି, ସେମାନଙ୍କ କଥା ତ ବୁଝିବେ ନା ନାହିଁ? ଆରେ ପାଣି ତ ସରିଯାଇଛି, ମୁଁ ଯାଇ ନେଇ ଆସେ। ପ୍ଲିଜ୍, ତୁ ଖାଲି କାଲି ଦିନଟା ସମ୍ଭାଳି ନା। ଇନ୍ସପେକ୍ଟର କହିଛନ୍ତି ସେ ଯେମିତି ବି ହେଲେ କାଲି ସୁଦ୍ଧା ନନ୍ଦ ଖୋଜି ଆଣିବେ। ଗୋଟେ ଖରାପ ସ୍ୱପ୍ନ ଦେଖିଲି, ହଠାତ୍ ନିଦ ଭାଙ୍ଗିଗଲା ଯେ ଆଉ ନିଦ ହଉନି। ଜଣେ ଲୋକ ନନ୍ଦୁକୁ ପାହାଡ଼ ଉପରେ ଠେଲି ଦେଉଛନ୍ତି ଆଉ ନନ୍ଦୁ ପାହାଡ଼ ତଳକୁ ବହି ପଡ଼ୁଛି ଆଉ ସାହାଯ୍ୟ ପାଇଁ ଚିତ୍କାର କରୁଛି। ରିଲାକ୍ସ ମେରି ପ୍ୟାରୀ ଭାବି, ସ୍ୱପ୍ନ କି ସ୍ୱପ୍ନ, ସ୍ୱପ୍ନ କେତେ ସତ ହେଲା? କିଏ ଫୋନ୍ କରିଥିଲେ? ମୋର ଜଣେ ପେସେଣ୍ଟ ଫୋନ୍ କରିଥିଲେ, ତାଙ୍କର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ମୋତେ ସେଠି ଯିବାକୁ ପଡ଼ିବ। ଗୋଟେ ରୋଗୀଟେ କଷ୍ଟ ପାଉଥିବା, ମୁଁ ଗୋଟେ ଡକ୍ଟର ହେଇଯିବି, ତୁମେ ଶୋଇପଡ଼, ଆଦୌ ରେଟ୍ ହେବା ଦରକାର ନୁହେଁ। କ'ଣ ହେଇଛି? ଭାରି ଅନ୍ୟମନସ୍କ ଜଣା ପଡ଼ୁଛ, ଏନି ପ୍ରୋବ୍ଲେମ୍? ସେଟା କମ୍ପ୍ଲିକେସନ୍ ହେଇଯାଇଛି, ମୋର ଜଣେ ପେସେଣ୍ଟ, ସେ ସର୍ଜରୀ ଉପରେ କିଛିଟା ପ୍ରିକସନ୍ସ ନେବା କଥା, ଯେଉଁଟାକି ସେ ଡିଲେ କରିଦେଲେ ତା ଫଳ ତ ସେ ଭୋଗିଲେ, ତା ସହିତ ମୁଁ ବି କଷ୍ଟ ପାଉଛି। ବାପା ନନ୍ଦୁ ଆସିନି, ତାର ତ ଇଚ୍ଛା ତୋ ଘରକୁ ସବୁବେଳେ ଆସିବା ପାଇଁ, କିନ୍ତୁ ଘରର ସବୁ କାମ ଏବେ ତାହା, ତାପରେ ପୁଣି ସନ୍ଧ୍ୟାବେଳେ ସେ ପାଠ ପଢ଼ିବାକୁ ଯାଉଛି, ତା ପାଖରେ ସମୟ କେମିତି ସେ ଆସିବ? ମା ଆଉ ବାପା ଆଜି କେତେ ଖୁସି, ସେମାନେ ଆଉ ଖୁସି କେଉଁଠୁ ହେଇପାରୁଛନ୍ତି ବିଚାରା? ଏମିତି ମୋତେ ଚାହୁଁଛ କ'ଣ? ତୁ କିଛି ଜାଣିନୁ? ଯେତେ କିଛି ନାହିଁ ବୋଲି ଭାବିଲେ ବି କେମିତି ଗୋଟେ ଅଜବଟିଲି ମୋତେ ଅସ୍ଥିର କରି ପକାଉଛି, ଲାଗୁଛି ଯେମିତି କେଉଁଠି କିଛି ଘଟୁଛି ଆଉ ମୁଁ ଜାଣିନି, ମୋତେ କେହି କିଛି କହୁନାହାନ୍ତି। କି କଥା କହୁଛ ଯେ ତୁମକୁ କିଏ କାହିଁ କ'ଣ ଲୁଚେଇବ, ତୁମେ କାହିଁକି ଚିନ୍ତା କରୁଛ?